ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ଗ୍ରାମ ପଞ୍ଚାୟତର ଛତିଶ ସାମିଲ ନାନ୍ଦର ଗ୍ରାମର ରାଜକିଶୋର ପଣ୍ଡା ଜଣେ ସୁନାମଧନ ଶିକ୍ଷକ। ତାଙ୍କର ପୁତ୍ର ଆଦିତ୍ୟରାଜ ପଣ୍ଡା ଆଜି ତାଙ୍କର ପରିଶ୍ରମର ଫଳ ପାଇଛନ୍ତି। 2021-2022 ଭୀମସାର ବୁର୍ଲା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ନାମ ଲେଖାଇଥିବାରୁ ଆଜି ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଦିନ ହୋଇଥିବାରୁ କଟସାହି ଗ୍ରାମ ପଞ୍ଚାୟତର ସୁଖ ଦୁଃଖର ସାଥୀ ସୁଶାନ୍ତ ପଣ୍ଡା ଏବଂ ଯୁବ ସାମ୍ବାଦିକ ହେମନ୍ତ କୁମାର ମହାଳିକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମର୍ଥିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେଡ୍ ନ୍ୟୁଜ୍।